କେତେ ବର୍ଷ ହେଲା ଆଣିଲୁଣି ଏଗାକୁ? ମୋର ଆସିଆରେ ହେଇଗଲାଣି 20 ବର୍ଷ। 20 ବର୍ଷ? ଆଚ୍ଛା, 20 ବର୍ଷରୁ ଆଜି ପର୍ଯ୍ୟନ୍ତ ହେଲା ଏ ଗାଁରେ ତମେ ରହିଛ ହେଲା, ମାନେ ପାଖାପାଖି 20 ମାନେ ତମେ 20 ବର୍ଷ କହୁଛ, 20 ବର୍ଷ ହେଲା ଏ ଗାଁରେ ତମେ 22 ବର୍ଷ ଖଣ୍ଡେ ହବଣି। ସବୁ ସୁବିଧା ଅଛି ଗାଁରେ? କାଇଁ ସୁବିଧା, ନଳକୂଅ ଦେଇ କେଟିନ ଖରାପ ହେଉଛି, ଆମ ସ୍ୱାମୀ ମାନେ ଦେଇ ମଲେଣି କେଟିନ ଖରାପରେ, ନଳକୂଅ ପାଣି ଖରାପରେ। ଆଇ ତ ତାଙ୍କ ସ୍ୱାମୀ ତା କେଟିନ ଖରାପ, ତାଙ୍କ ସ୍ୱାମୀ ତା କମାଇ କେଟିନ ଖରାପ, ମାନେ 3 ଜଣଙ୍କ ସ୍ୱାମୀ କିଡନି ଖରାପ, କେଟିନ ଖରାପ କାହିଁକି? ନଳକୂଅ ଅସୁବିଧା, ନଳକୂଅ ପାଣି ଖାଇକି ଆମର କୂଅ ସୁବିଧା ନାହିଁ, ପୋଖରୀ ବି ସୁବିଧା ନାହିଁ, ବାଟ ବାଟ ସୁବିଧା ନାହିଁ। ଯୋଉ ନଳକୂଅ ପାଣି, ଯୋଉ ଖରାପ ନଳକୂଅ ପାଣି କହୁଛ, ତାକୁ କେବେ ଟେଷ୍ଟ କରା ହେଇନି? କାହାକୁ ତମେ ଲେଖିକି ଦେଇନ ଟେଷ୍ଟ କର କି କ'ଣ କରିବା ପାଇଁ ନେଇଛନ୍ତି? ସେ କହୁଛନ୍ତି ଭଲ, ତାପରେ ନଳକୂଅ ପାଣିଟା ଗନ୍ଧୁଛି, ପଙ୍କୁଆଟା ସେଟା ପିଇବାକୁ ଇଚ୍ଛା ହଉନି, ଆଉ ତ କେଉଁଠି ପାଣି ନାହିଁ, ସେ ନଳକୂଅ ପାଣି ବାଧ୍ୟରେ ଆମେ ପିଉଛୁ ଆଉ କ'ଣ, ହେରା ପିଇଲା କ'ଣ କେଟିନ ଖରାପ ହେଉଛି? ଆଉ ଏଇ କଥା ତମେ ଡକ୍ଟର କୁ ପଚାରିଛ, ମାନେ କୋଉ ପାଣି ଡକ୍ଟର କୁ ପଚାରିନି, କେମିତି ଜାଣିଲ ସେ ପାଣିରୁ ଖରାପ ହଉଛି ବୋଲି? ଆମ ନୋମିନି ନେଇଥିଲେ। ଓହୋ, ପାଣି ନେଇଥିଲେ ଏଠୁ? ସେ କ'ଣ କହିଲେ? ଯେ କହିଲେ ପାଣି ତ ଆମ୍ବ ଗଛ ସିଏ ଅଛି ପାଣି, ତମର ଏଇଟା ବାସନା ହେଉଛି ପଙ୍କୁଆ, କୂଅ ଗୋଟେ ଖୋଲ, କୂଅ ଗୋଟେ ଖୋଲ ଯେ ଏଠି ପଶିଲା ଗୋଇଲା ପାଣି, ମଇଳା ପାଣି ଯେଉଁ ପଶିଲା ସେଟା କହି ଖାଉନାହାନ୍ତି। ଏବେ କୋଉଠିକାର ପାଣି ପିଉଛ? ଏଇ ନଳକୂଅ ପାଣି ପିଉଛୁ। ଆପଣମାନଙ୍କ ଦେହ ତାହେଲେ ଖରାପ ହେଇଯିବ? ଆଉ ଦେହ ଖରାପ ହେଉଛି, ଆଉ ମରୁଛୁ, ଆମେ ଦେହ ଖରାପ ହେଇକି ଆଉ କ'ଣ କରିବୁ? ସରକାର ଆମ ପାଇଁ କାହିଁ କ'ଣ ସୁବିଧା କରୁଛି? ଆମ ପାଇଁ ଯଦି ସରକାର ଗୋଟେ କୂଅ ଖୋଲିଥାନ୍ତା ଆମେ କୂଅରୁ ଖାଆନ୍ତୁନୁ, ସୁବିଧା ଆମର କିଛି ନାହିଁ। ଆଉ ରାସ୍ତାଘାଟ ବି ତ ପୁରା ପୁରା ଅସଜଡ଼ା, ଏଇଠି ଦେଖୁଛ ରାସ୍ତାରେ ଆଇଛ ରାସ୍ତା ନାହିଁ, ଆଉ କ'ଣ ଆମ ଗାଁକୁ କହିବେ ରାସ୍ତା ଆସିବ, ଆମକୁ ଭୋଟ ଦିଅ, ଭୋଟ ଦେବୁ, ଭୋଟ ସରିଲା କ'ଣ ଗଲା, ଆଉ କି ରାସ୍ତା? ଏଇଠି ଦେଖୁଛ ଘର ଅଛି, ପିଲାଛୁଆ ପିଲାଛୁଆ କାମ ଦାମ କରୁଛନ୍ତି, କାଠ ବାଉଁଶ ବିକିକି ଚଳୁଛୁ, ଆଉ କ'ଣ ପାଠ ପଢ଼ୁ ନାହାନ୍ତି? ପାଠ ପଢ଼ୁଛନ୍ତି। ପକ୍କା ଘର କାହାର ବି ନାହିଁ ଗାଁରେ, ଆମେ ଦେଖୁଛୁ ସମସ୍ତଙ୍କର ନଡ଼ା ଛପର ଘର। ଆମକୁ କିଏ ଦବ ଘର? ଯିଏ ଯାହା ହେଉଛି ସବୁ ଏ ଖୁଣ୍ଟ ଗୋଟା ଆଡ଼େ ମାରିକି ଖାଉଛନ୍ତି। ଆଉ ସିଏ ଏଇଠି ଆମ ମାନଙ୍କର ଭତ୍ତା ଅଛି, ମୋର ଭତ୍ତା ଆସି ଆସିଲେ ମୋ ସ୍ୱାମୀ ବର୍ଷେ ହେଲାଣି ମଲାଣି, ଭତ୍ତା ନାହିଁ। ତମେ ବର୍ଷେ ହେଲା ଭତ୍ତା ପାଇନ? ନାହିଁ। ବିଧବା ଭତ୍ତା ପାଇବା କଥା ତମେ? ହଁ, ହେଇ କଥା। ଆଉ ସେମାନେ ତାଙ୍କ ମାନଙ୍କର ସିଏ ବୟସ ହେଇନି, ସେମାନେ ଭତ୍ତା ପାଉଛନ୍ତି। ଏଇଠି ଆମ ଗାଁକୁ ରାସ୍ତା ହେଉଛି, ରାସ୍ତା ମାନେ ଖୁଣ୍ଟ ଗୋଟା ଗାଁ ଗଳି କନ୍ଧି ବନ୍ଧି ଦେଖୁଛ କି ନା ରାସ୍ତା ହେଇଛି? ତମ ଗାଁକୁ କାହିଁକି ଏତେ ଅବହେଳା? ସେମାନେ ତ ଖାଉଛନ୍ତି ମାରିକି, ଆଉ ସେ ବଡ଼ ବଡ଼ିଆ ନୁକ ଆମ ଏ ମଳି ମୁଣ୍ଡିଆ ନୁକୁ କିଏ ନେଉଛି? ନେତା ମନ୍ତ୍ରୀ ଆସନ୍ତି କେବେ ଗାଁକୁ? କେହି ଆସୁନାହାନ୍ତି, ନେତା ମନ୍ତ୍ରୀ ଆଉଥିଲେ ରାସ୍ତାଟା ହୁଅନ୍ତାନି, ସେ ସେଇଠୁ ଜଗିକି ଖୁଣ୍ଟ ଗୋଟିଆ ତାଙ୍କ ଗାଁ କନ୍ଧି ଦେଖେଇବେ ଛାଡ଼ିବେ, ଆମର ଇଆଡ଼େ କିଛି ଆସିବାନି, ଖାଲି ଇଲେକ୍ସନ୍ ହେଲେ ଆସିବେ, ଏ ମାଉସୀ ଆମକୁ ଭୋଟ୍ ଦେବ, ସିଏ ଗୋଡ଼ ଧର ତୋ ଇଏ ଗୋଡ଼ ଧର ତୋ ଇଏ ମୁଣ୍ଡିଆ ମାଥ, ସିଏ ଭୋଟ୍ ସରିଲା ଖୁଣ ଆଉ କେହି ପଚାରିବାନି। ଯୋଉଟା ଦିଦି କହୁଛନ୍ତି ସେଟା ସତ? ଆଚ୍ଛା, ମାନେ ସରପଞ୍ଚ ଭୋଟ ନେଲା ବେଳେ ଚିହ୍ନୁଛନ୍ତି, ଭୋଟ ନେଇଗଲା ପରେ ଆଉ ଚିହ୍ନୁନାହାନ୍ତି? ଭୋଟ ଥବ କେତେ ଦିନ ଧାଇଁ ଧାଇଁ ବୁଲୁଥାଉ ଦିନକୁ 10 ଥର, ଭୋଟ ସରିଲା ଖୁଣ ମୂଳରୁ ବାସିରେ ପଚାରିବେନି ଆମକୁ, ଏମିତି କରୁଛନ୍ତି। ଦିଦି ଛୁଆ ପିଲାକୁ ତ ଡର ଲାଗୁଥିବ ଏଇ ଯୋଉ ରାସ୍ତା, ତାପରେ ଆଉ ଜଣେ କହୁଥିଲେ ଗାଁକୁ ହାତୀ ମାଡ଼ି ଆସୁଛି, ହାତୀ କ'ଣ, ହାତୀର ସମସ୍ୟା କ'ଣ? ହାତୀର ସମସ୍ୟା କ'ଣ, ହାତୀ ତ ଆସିକି ଘର ଦୁଆର ଭାଙ୍ଗା ଭଙ୍ଗି କରୁଛନ୍ତି, ଆଉ କେମିତି କ'ଣ ରାତିରେ ଭୟ ଲାଗୁନି? ଆଉ ଭୟ ଲାଗିବନି, ମାଇକିନା ମଣିଷର ଭୟ ଲାଗିବନି, ଆସିକି ଦୁଆର ବନ୍ଧରେ ହାତୀ ଠିଆ ହେଲେ, ହାତୀ ଘୋଡ଼େଇବା ପାଇଁ, ହାତୀ ଘୋଡ଼ିଲେ ତଡୁଛନ୍ତି, ହାତୀ ତ ଦିଦି ହାତୀ ଚକଡ଼ି ଦେଲେ ତ ଜୀବନ ଚାଲିଯିବ। ପିଲା ଛୁଆ ଧରିକି ମାନେ ଜଙ୍ଗଲ ଭିତରେ ଭାରି ଜୀବନ କଷ୍ଟଦାୟକ, ତାହେଲେ ଆଉ କ'ଣ କରିବୁ? ଆଉ ଯୋଉ ଛୋଟ ଛୋଟ ଯୋଉ ଘର ସବୁ ହଉଛି, ଏଟା କ'ଣ ମାନେ ନିଜ ଘର ନା ପକ୍କା ଘର ସରକାର ଦଉଛନ୍ତି? ନା ଏଇଟା ନିଜେ, ହଁ ନିଜ କରିଛୁ ଆମେ, ନିଜ ସବୁ କରିଛୁ, ହାତୀ ଯୋଉ ଆଇଲେ ଚାଳ ଭାଗି ଯାଇଥିଲା, ମାନେ ଏଇଟା ନିଜ କରିଛୁ ଆମେ, ଆଉ ରହିବୁ କୋଉଠି, ହାତୀ ଯେମିତି ଆସୁଛନ୍ତି ଏ ପକ୍କା ଘର ପାଇନ? ସରକାର ତ କହୁଛନ୍ତି ପକ୍କା ଘର ଦଉଛୁ, ସରକାର କହୁଛନ୍ତି ହଁ ପାଇନ, ପକ୍କା ଘର ତମେ ପାଇଛ? ହଁ ଆମେ ପାଇଛୁ। ତମେ ପକ୍କା ଘର ପାଇଛ? ତମେ ପାଇଛ? ନାଇଁ ଆମର ପାଇନି। ତମେ ଭତ୍ତା ପାଉଛ ନା ନାଇଁ? ହଁ ଭତ୍ତା ପାଉଛୁ। ତମେ ସ୍ୱାମୀ ମରିଯିବାର କେତେ ଦିନ ପରେ ଭତ୍ତା ପାଇଲ? ବର୍ଷେ ବର୍ଷେ ଗୋଟେ ପାଇଲ, ବର୍ଷେ ଗଲା ତାପରେ ପାଇଲ?
ଦେଖନ୍ତୁ ଏଇଠି ଯେମିତି ଆମେ ଯେତେବେଳେ ବର୍ଷ ହେଲାଣି ବର୍ଷ ହେବ ଏଇଠି ଆମର ଭତ୍ତା ନାହିଁ ତମର ଭତ୍ତା ନାହିଁ ନା ସମସ୍ତେ କହନ୍ତି ଆରେ ବିଧବା ଭତ୍ତା ତ ଆଗ ପାଇବା କଥା ବିଧବା ଭତ୍ତାଟା ଆଗ ଦେଇ ଦିଅନ୍ତି କାହିଁ ଦେଉଛନ୍ତି ଆମକୁ ତମେ ୟା ପାଇଁ ସରପଞ୍ଚକୁ କି ବିଡ଼ିଓଙ୍କୁ ଲେଖିକି ଦେଇଛ କି ଭେଟ କରିକି କଥା ହେଇଛ ଲେଖିକି ଦିଆ ହେଇଛି କ'ଣ କହୁଛନ୍ତି ଇଏ କ'ଣ ମୋତେ ଆସିବ ଆସିବ ବ୍ୟସ୍ତ ହୁଅନି ଏଇ ଇଲେକ୍ସନ୍ ଏଠି ଆସିବ ଏଇ ଇଲେକ୍ସନ୍ ଗଲେ ଆସିବ ଏମିତି କହୁଛନ୍ତି କ'ଣ ଏବେ ଜଣେ ଆସି କଲା ହଁ ଇଲେକ୍ସନ୍ ଆସିଲାଣି ଭତ୍ତା ପାଇବ ମାନେ ଇଲେକ୍ସନ୍ ଆସିଲେ ଭତ୍ତାର କ'ଣ ସମ୍ପର୍କ ଇଲେକ୍ସନ୍ ତ ତା ବାଟରେ ହବ ଭତ୍ତା ତ ଯୋଉ ସମୟରେ ଆସିଯିବା କଥା ସେଇ ସମୟରେ ଆସିବ ଦେଖନ୍ତୁ ଗୋଟେ କଥା ଏଇଠି କୁହାଯାଉଛି ନିର୍ବାଚନ ସମୟ ପାଖେଇ ଆସୁଛି ତମେ ତମ ଭତ୍ତା ପାଇଯିବ